କୋଭିଡରେ ଦେଶରେ 1,47,000 ଶିଶୁ ଅନାଥ। ଓଡ଼ିଶାରୁ ସର୍ବାଧିକ 24,405 ଶିଶୁ ଅନାଥ। ସୁପ୍ରିମକୋର୍ଟରେ ତଥ୍ୟ ଦାଖଲ କଲା ଏନ୍ସିପିସିଆର, କରୋନା କରିଦେଲା ଅନାଥ। କୋଭିଡ ମହାମାରୀ ସମୟରେ କରୋନା କିମ୍ବା ଅନ୍ୟ ରୋଗ କାରଣରୁ ଦେଶରେ 147,492 ଅଧିକ ପିଲା ସେମାନଙ୍କ ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ସୁପ୍ରିମକୋର୍ଟରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆର ଏଭଳି ତଥ୍ୟ ପ୍ରଦାନ କରିଛନ୍ତି। ଏନେଇ ସତ୍ୟପାଠ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଛନ୍ତି ଏନ୍ସିପିସିଆର, ଯେଉଁଥିରେ 10 ରାଜ୍ୟର ନାଁ ରହିଥିବା ବେଳେ ଓଡ଼ିଶା ସବୁଠୁ ଶୀର୍ଷରେ ରହିଛି। ଓଡ଼ିଶାରୁ 24,405 ଶିଶୁ ଅନାଥ ହୋଇଥିବା ତଥ୍ୟ କହୁଛି। ଓଡ଼ିଶା ପଛକୁ ରହିଛି ମହାରାଷ୍ଟ୍ର। କାହିଁକିନା ଅଡିଟ୍ଟା ହେଉଛି ଗୋଟେ ସରକାରର ସ୍ୱଚ୍ଛତାକୁ ବଢ଼େଇବ, ଆଉ ଉତ୍ତରଦାୟିତ୍ୱକୁ ମଧ୍ୟ ବଢ଼େଇବ, ଏବଂ ଅନ୍ୟମାନେ ମଧ୍ୟ ଆକାଉଣ୍ଟେବୁଲ୍ ହେବେ ଅଡିଟ୍ ପାଇଁ। ଏଇ କଥାଟା, ଏଇ ପ୍ରକ୍ରିୟାକୁ ଯଦି ତ୍ୱରାନ୍ୱିତ ନ କରନ୍ତି, ପ୍ରକ୍ରିୟାକୁ ଯଦି ଆଗକୁ ନ ବଢ଼ାନ୍ତି, ତାହେଲେ ଯେଉଁ ସବୁ ତଥ୍ୟ ଆସିବା କଥା ସେ ବିଳମ୍ବିତ ହେବ, ଏବଂ ଯେଉଁ ପିଲାଟା ହେଉଛି ଅନାଥ ହୋଇଯାଇଛି ତା ପାଖରେ କିଛି ସହାୟତା ପହଞ୍ଚିବା ମଧ୍ୟ ସେହି ପରିମାଣରେ ବିଳମ୍ବ ଘଟିବ, ଏବଂ ସରକାର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ମାନେ ବ୍ୟାପକ ପଦକ୍ଷେପ ନେବା ଦରକାର, ଏବଂ ସେହି ପିଲାମାନଙ୍କୁ ମେନ୍ଷ୍ଟ୍ରିମ୍ ମାନେ ସହାୟତା ଭିତରୁ କେମିତି ଅଣାଯାଇପାରିବ ତା'ର ମଧ୍ୟ ନକ୍ସା ପ୍ରସ୍ତୁତ କରିବା ଦରକାର। ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଲ୍ ରାଜସ୍ୱ ପୋର୍ଟାଲ କୋଭିଡ୍ କେୟାରରେ ଜାନୁଆରୀ 11 ଯାଏଁ ଅପଲୋଡ଼ କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2020 ଏପ୍ରିଲ ପହିଲାରୁ ଜାନୁଆରୀ 11 2022 ମଧ୍ୟରେ ଚାଲିଥିବା ତଥ୍ୟ ଅନୁସାରେ ଏହି ସୂଚନା ମିଳିଛି। ଦେଶରେ ମୋଟ ଅନାଥ ଶିଶୁଙ୍କ ସଂଖ୍ୟା ମଧ୍ୟରୁ 10,094 ଜଣ ପିଲା ଉଭୟ ବାପା ଓ ମାଙ୍କୁ ହରାଇଛନ୍ତି, ଆଉ 1,36,910 ଜଣ ପିଲା କେବଳ ବାପା କିମ୍ବା କେବଳ ମାଙ୍କୁ ହରାଇଛନ୍ତି। ସେହିଭଳି 488 ପିଲା ପରିତ୍ୟକ୍ତ ଅବସ୍ଥାରେ ମିଳିଛନ୍ତି। ତେଣୁ ଏହି ସମୟରେ ପିଲାଙ୍କ ସେବା ଯତ୍ନର ଆବଶ୍ୟକ ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। 147,492 ପିଲାଙ୍କ ମଧ୍ୟରୁ 76,508 ବାଳକ ହୋଇଥିବା ବେଳେ 70,980 ଝିଅ ବୋଲି ଜଣାପଡ଼ିଛି। ତେବେ ମହାମାରୀ ସମୟରେ ଯେଭଳି କମ୍ ପିଲା ପ୍ରଭାବିତ ହେବେ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ସତ୍ୟପାଠରେ କୁହାଯାଇଛି। ଦେଶରେ କରୋନା ମହାମାରୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନେକ ଜୀବନ ନେଲାଣି ଭାଇରସ୍, ଏହାସହ ଅନେକ ପିଲା ସେମାନଙ୍କ ବାପା ମାଆଙ୍କୁ ହରାଇ ଅନାଥ ହୋଇଗଲେଣି। ଏନେଇ ସୁପ୍ରିମକୋର୍ଟ ନିଜ ଆଡ଼ୁ 2020 ଏକ ମାମଲା ରୁଜୁ କରିଥିଲେ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।